ସରକାରଙ୍କ ଲୋପ ଲୋକାଭିମୁଖିକ ଯୋଜନା ନାହିଁ, ରାଜ୍ୟ ସରକାରଙ୍କର ନାହିଁ। ଯୋଜନା ପରେ ଯୋଜନା ଆସୁଛି, କାର୍ଯ୍ୟକାରୀ ହେଉନାହିଁ। ନିର୍ବାଚନ ପୂର୍ବରୁ ଲକ୍ଷ୍ୟ ଯୋଜନା ଡିକ୍ଲେୟର କରୁଛନ୍ତି, ନିର୍ବାଚନ ସରିଲେ କାଳିଆ ଭଳି ଯୋଜନା ଏବଂ ମଲେ 2000 ଟଙ୍କା ଯୋଜନା ଏବଂ ମହିଳାମାନଙ୍କର ଯୋଜନା ଏବଂ SHG ଗ୍ରୁପ ମାନଙ୍କ ପାଇଁ ଯେତେ ଯୋଜନା କରିଥିଲେ ସରକାର, ନିର୍ବାଚନ ସରିଲା ପରେ ସବୁ ଠପ୍। ଏହିପରି ଭାବରେ ରାଜ୍ୟ ସରକାର 23 ବର୍ଷ ଭିତରେ ଯେତେ ଯୋଜନା ଆଣିଛନ୍ତି ସମ୍ପୂର୍ଣ୍ଣ ଫେଲ। ନିର୍ବାଚନ ସମୟରେ ବାହୁବଳ ଅର୍ଥ ବଳରେ ସରକାରୀ କଳରେ ଏମାନେ ଜିତନ୍ତି, ଏଇଟା ନୂତନତ୍ୱ ନୁହଁ। ସେମାନେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚନ୍ତି ସେଇଟା ଉପରବାଲା ଜାଣନ୍ତି।